ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଉଧାର ଟଙ୍କା ନେଇ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ, ଏବେ ହୋଇ ସାରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର। ନିଜେ କହିଲେ ତାଙ୍କ ଦୁଃଖ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ରିଙ୍କୁ ସିଂଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ରିଙ୍କୁ ସିଂ ଆଇପିଏଲ୍ 2023ରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ। ଟୁର୍ଣ୍ଣାମେଣ୍ଟରେ ସେ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଅନ୍ତିମ ଓଭରରେ ଲଗାତାର ପାଞ୍ଚଟି ଛକ୍କା ମାରି ନିଜ ଦଳକୁ ଜିତାଇଥିଲେ। ସେହି ସମୟରେ ଏହି ଅପରାଜିତ ଚେହେରା। ଏହାପରେ ହିଁ ବ୍ୟାଟର ରିଙ୍କୁଙ୍କ ଭାଗ୍ୟ ବଦଳିଥିଲା ଓ ଭାରତୀୟ ଦଳର ଦ୍ୱାର ତାଙ୍କ ପାଇଁ ଖୋଲିବାରେ ଲାଗିଲା। ମାତ୍ର ରିଙ୍କୁକୁ ଏତେ ଦୂର ଯାଏ ପହଞ୍ଚିବା ଏତେ ସହଜ ନଥିଲା। ତାଙ୍କ ପାଇଁ ଏ ଯାତ୍ରା ଥିଲା ବେଶ୍ କଠିନ। ମାତ୍ର ସେ ହାରିବାକୁ ନାରାଜ ଥିଲେ। ମନରେ ତାଙ୍କର ଗୋଟିଏ ସ୍ୱପ୍ନ ଥିଲା, ଟିମ୍ ଇଣ୍ଡିଆ ପାଇଁ ଖେଳିବେ। ଗରିବ ପରିବାରର ସେହି ରିଙ୍କୁ ଏବେ ସାଜିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର। କହି ରଖୁଛି ଯେ ରିଙ୍କୁଙ୍କ ବାପା ଖାନଚନ୍ଦ୍ର ଏଲ୍ପିଜି ସିଲିଣ୍ଡର ବିକ୍ରି କରିବାର କାମ କରୁଥିଲେ। ତାଙ୍କ ଘରର ଆର୍ଥିକ ସ୍ଥିତି ବେଶ୍ ଦୁର୍ବଳ ଥିଲା। ତାଙ୍କ ବାପା ତାଙ୍କୁ କ୍ରିକେଟ ଖେଳିବା ପାଇଁ ବିରୋଧ କରୁଥିଲେ। ମାତ୍ର ରିଙ୍କୁ ବାପାଙ୍କୁ ଲୁଚିକି ଯାଇ କ୍ରିକେଟ ଖେଳୁଥିଲେ। କିନ୍ତୁ ରିଙ୍କୁଙ୍କ ମା ତାଙ୍କୁ ସପୋର୍ଟ କରୁଥିଲେ। ନିଜର ସଂଘର୍ଷର କାହାଣୀ କହିବା ସମୟରେ ରିଙ୍କୁ କହିଛନ୍ତି ଯେ ଦିନେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ତାଙ୍କ ପାଖରେ ଟଙ୍କାଟା ନଥିଲା। ଫଳରେ ସେ ଉଧାର କରି ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। ତାଙ୍କ ମା ଗୋଟିଏ ଦୋକାନରୁ ତାଙ୍କୁ ପଇସା ଉଧାର କରି ଆଣି ଦେଇଥିଲେ। ପୂର୍ବତନ ଭାରତୀୟ କ୍ରିକେଟର ତଥା ବର୍ତ୍ତମାନର ଲୋକପ୍ରିୟ ଭାଷ୍ୟକାର ଆକାଶ ଚୋପ୍ରାଙ୍କ ସହ କଥା ହେବା ସମୟରେ ରିଙ୍କୁ କହିଛନ୍ତି ଯେ ତାଙ୍କ ଭାଇ କୋଚିଂ ସେଣ୍ଟରରେ କାମ କରୁଥିଲେ। ସେଠାରେ ରିଙ୍କୁଙ୍କୁ କାମ କରିବାକୁ ସେ କହିଥିଲେ। ସେ କୋଚିଂ ସେଣ୍ଟରରେ ସଫା କରିବା କାର୍ଯ୍ୟ କରି ସକାଳୁ ସକାଳୁ ଚାଲି ଆସୁଥିଲେ ଲୋକଲଜ୍ଜା ଭୟରେ। 2012 ମସିହାରେ ତାଙ୍କ ସ୍କୁଲରେ ହୋଇଥିବା ଏକ ଟୁର୍ଣ୍ଣାମେଣ୍ଟରେ ସେ ମ୍ୟାନ୍ ଅଫ୍ the tournament ବାବଦରେ ଏକ ବାଇକ୍ ଉପହାର ପାଇଥିଲେ ବୋଲି ରିଙ୍କୁ ପ୍ରକାଶ କରିଛନ୍ତି।